ଗତ କିଛି ଦିନ ହେଲାଣି ଏତେ ଜୋର ବର୍ଷା ହେଉଥିଲା କି ୱାକିଂ ପାଇଁ ଯାଇ ହେଉନଥିଲା। କିନ୍ତୁ ଆଜି ଭଲ ପାଗ ଥିବାରୁ ୱାକିଂ ପାଇଁ ବାହାରି ତ ଯାଇଥିଲି, କିନ୍ତୁ ବାଟରେ ଏସବୁ ଘଟଣା ହେବ ଆଉ କିଛି ନୂଆ ଏକ୍ସପ୍ଲୋର କରିବାକୁ ମିଳିବ ବୋଲି ଭାବିନଥିଲି। କ'ଣ ସବୁ ହେଲା ଜାଣିବାକୁ ହେଲେ ଇଏ ହେଉଛି ଆମ story, short and quick. Hello, hi, ନମସ୍କାର, ଜୟ ଜଗନ୍ନାଥ। ଆଜି ପାଗ ଭଲ ଥିଲା ବୋଲି ଅପରଚ୍ୟୁନିଟି ମିସ୍ ନ କରିକି ବାହାରି ଯାଇଥିଲି ୱାକିଂ ପାଇଁ। ବାହାରକୁ ଆସି ଫ୍ରେଶ୍ ହୱା ଖାଇ ବହୁତ ହି ଭଲ ଲାଗୁଥିଲା। ଏ ଶୁଖିଲା ରୋଡ଼ ଦେଖିକି ଲାଗୁନି କି ବର୍ଷା ହେଉଥିଲା ଏଇଠି, କାରଣ ଏଠିକା ଡ୍ରେନେଜ୍ ସିଷ୍ଟମ୍ ଏତେ ଭଲ ଅଛି କି ବର୍ଷା ପାଣି ସାଙ୍ଗେ ସାଙ୍ଗେ ଫ୍ଲସ୍ ଆଉଟ୍ ହେଇଯାଏ। ଆଉ ଏଠି ରୋଡ଼ ବି ଟିକେ ଟିଲ୍ଟେଡ୍ ହେଇକି ବନା ହେଇଥାଏ, ସୋ that ଗଡ଼ାଣିଆରେ ପାଣି ବୋହିକି ସିଧା ଡ୍ରେନ୍କୁ ପଳେଇବ। ସୋ ବର୍ଷା ହେଲେ ବି ପାଣି ଜମିବାର ନାହିଁ ଆଉ ରୋଡ଼ ଶୁଖିବାକୁ ବେଶୀ ଟାଇମ୍ ଲାଗେନି। ଚାଲୁ ଚାଲୁ ସୋସାଇଟିରୁ ବାହାରିକି ସ୍କୁଲ ପାର ହେଇକି ହାଇୱେ ସାଇଡ଼୍ ୱାକ୍କୁ ପଳେଇ ଆସିଥିଲି। ବାଟରେ ଏଇ ଠେକୁଆ ମହାଶୟ ଦେଖା ହେଲେ। ଦେଖନ୍ତୁ କେମିତି ଷ୍ଟାଚ୍ୟୁ ଭଳିଆ ରହିକି ଅଛନ୍ତି। ଲାଗୁଛି କିଛି ଡେଞ୍ଜର ଆଗରେ ଅଛି। ଆଉ ଟିକେ ଆଗକୁ ଗଲା ପରେ ଏଇ ଆଡ଼ଭେଞ୍ଚର କ୍ୟାମ୍ପର ବୋର୍ଡ଼ ଦେଖା ହେଲା। ସବୁ ଟାଇମ୍ ଦେଖେ, କିନ୍ତୁ କେବେ ଜାଣିବାକୁ ଚେଷ୍ଟା କରିନଥିଲି କ'ଣ ଅଛି। ସୋ ଆଜି ଭିତରକୁ ଗଲା ପରେ ଜାଣିବାକୁ ମିଳିଲା କି ସ୍ପୋର୍ଟସ୍ କିମ୍ବା ଫିଜିକାଲ୍ ଆକ୍ଟିଭିଟିଜ୍ ପାଇଁ ଗୋଟେ ଭଲ ଗ୍ରାଉଣ୍ଡ କରାହେଇଛି। ୟାକୁ ଦେଖି ଭାବିଲି କି ଥରେ ଟ୍ରାଏ କରିନିଏ, କାଳେ ଟମ୍ କ୍ରୁଜ୍ର ନେକ୍ସଟ ମିଶନ୍ ଇମ୍ପସିବଲ୍ ପିକ୍ଚରରେ ଛୋଟିଆ ମୋଟିଆ ରୋଲ୍ଟେ ମିଳିଯିବ। ଦେନ୍ ଭାବିଲି ଥାଉ, ସେ ରୋଲ୍ ଦରକାର ନାହିଁ, ଆପେ ବଞ୍ଚିଲେ ବାପା ନା। ପୁରା ଏକ୍ସପ୍ଲୋର କରିଲା ପରେ ମୁଁ ବାହାରିଗଲି ଘର ପାଇଁ। ଫେରିଲା ବେଳକୁ ଏତେ ସାରା ପୋଲିସ ଗାଡ଼ି ଦେଖିକି ଲାଗିଲା କିଛି ଅଘଟଣା ହେଇଯାଇଛି ବୋଧେ। ପଚାରିଲା ପରେ ଜଣାପଡ଼ିଲା କି ଗୋଟେ ସାଇକେଲ ବାଲାର ଗୋଟେ କାର୍ ସହିତ ଆକ୍ସିଡେଣ୍ଟ ହେଇଯାଇଛି। କିଛି ମେଜର ଇଞ୍ଜୁରି ହେଇନି। ଭଗବାନ କରନ୍ତୁ ସେ ଭଲରେ ଥାଆନ୍ତୁ ଆଉ ଯାହା ବି ଇଞ୍ଜୁରିଜ୍ ହେଇଛି ଜଲ୍ଦି ଭଲ ହେଇଯାଉ। ସୋ ମୁଁ ତ ୱାକ୍ କରିକି ପଳେଇ ଆସିଲି ଘରକୁ। ଡିନରରେ ଆଜି ଥିଲା ଗରମ ଗରମ ପୁରୀକୁ ବୁଟ ଡାଲି ତରକାରୀ। ସୋ ଏଇ ବଢ଼ିଆ ଡିନର ସହିତ ଆମେ ଆମ ଡେକୁ କରିଲୁ ଏଣ୍ଡ। That's it, guys. ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବି ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।